ନମସ୍କାର, ଜୟ ଜଗନ୍ନାଥ। ମୁଁ ସୂର୍ଯ୍ୟୋଦୟ ଲିଟେରାରୀ ଫାଉଣ୍ଡେସନର ନବପ୍ରତିଭାର ଜଣେ ସଦସ୍ୟା। ମୁଁ ଗୋଟିଏ ଅଣୁଗଳ୍ପ ଲେଖିଛି, ଯାହାର ଶୀର୍ଷକ ହେଉଛି ନିତୁର ଅନ୍ଧବିଶ୍ୱାସ। ଯଦି ଆପଣମାନଙ୍କୁ ତାହା ଭଲ ଲାଗେ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲନ୍ତୁ, ତାହା ଆରମ୍ଭ କରିବା। ବିଦ୍ୟାଳୟରେ ନିତୁ ବସି ପାଠ ପଢୁଥାଏ। ଠିକ୍ ସେହି ସମୟରେ ରାନୁ ଆସି ନିତୁ ସହ ଲାଗୁଥାଏ। ରାନୁ ଗୋଟିଏ ଦୁଷ୍ଟ ପ୍ରକୃତିର ଝିଅ। ଭାରି ବିରକ୍ତ ହୋଇ ସେଠାରୁ ନିତୁ ଅନ୍ୟ ଏକ କ୍ଲାସରୁମକୁ ପଢିବାକୁ ଯାଏ। ନିତୁ ଗୋଟିଏ ସୁନ୍ଦର କଲମଟିଏ ଆଣିଥିଲା, ଯାହା ଥିଲା ଖୁବ୍ ସୁନ୍ଦର ଓ ଆକର୍ଷଣୀୟ। ତାର ବୁଢ଼ୀମା ନିତୁର ଜନ୍ମଦିନରେ ନିଜ ହାତରେ ତିଆରି କରି ନିତୁକୁ ଉପହାର ଦେଇଥିଲେ। କଲମଟି ମୟୂର ଚୂଳରେ ସୁସଜ୍ଜିତ ହୋଇଥିଲା। ସେହି କଲମରେ ନିତୁ ତାର ଟ୍ୟୁସନ ଟାସ୍କକୁ କ୍ଲାସରୁମରେ ବସି କରୁଥିଲା। ରାନୁ ଏହାକୁ ଦେଖି ଭାରି ବିରକ୍ତି ହେଲା ଏବଂ ତାକୁ ବହୁତ ଭଲ ଲାଗିଲା। ରାନୁ ନିତୁକୁ ପେନ୍ଟିକୁ ମାଗିଲା, କିନ୍ତୁ ନିତୁ ତାକୁ ମନା କରିଦେଲା। ଖାଇବା ଛୁଟି ହେଲା। ଟିଫିନ ଖାଇବାକୁ ସମସ୍ତେ ଯାଇଛନ୍ତି, ହେଲେ ରାନୁ ସେଠାରେ ଦେଖାଯାଏ ନାହିଁ। ରାନୁ ଲୁଚି ଲୁଚି ଯାଇ ନିତୁ ବ୍ୟାଗରୁ କଲମଟି ଚୋରି କରି ନେଇଯାଏ। ଖାଇବା ଛୁଟି ପରେ ତାର କଲମଟିକୁ ଲେଖିବା ପାଇଁ ସେ ଖୋଜିଲା। ଖୋଜିକି ସେ ଆଉ ଜମା ପାଏନା। ସେ ଏଥିରୁ ବୁଝିଗଲା ଯେ ଏସବୁ ହଉଛି ରାନୁର ହିଁ କାମ। ନିତୁ ଖୁବ୍ ଜୋରରେ ରାଗିଯାଇ ପାଟିକୁ ଯାହା ଆସେ କହିଦିଏ। ଠିକ୍ ସେଇ ସମୟରେ ଗୁରୁମାଙ୍କର ପ୍ରବେଶ ହୁଏ। ଗୁରୁମାଙ୍କୁ ସବୁ କଥା କୁହେ। ସମସ୍ତଙ୍କ ବ୍ୟାଗ ଚେକ୍ କଲେ, ହେଲେ କାହାରି ବ୍ୟାଗରୁ କଲମଟିକୁ ପାଇଲେ ନାହିଁ। ନିତୁ ଶେଷରେ ରାଗିଯାଇ ରାନୁକୁ କହିଲା, ତୋ ବିଦ୍ୟାରାଣ, ତୋ ପାଠରାଣ, ତୁ ମୋ କଲମ ଦେ, ଦେଖିବୁ ତୁ ବହୁତ କାନ୍ଦିବୁ, ତୋ ପାଠ ପୋଡ଼ିଯିବ। ନିତୁର କଥା ଶୁଣି ଭାରି ବିରକ୍ତି ହେଲା ରାନୁ, କିନ୍ତୁ ତଥାପି ସେ ଦିଏ ନା ତା ପେନ୍କୁ। ନିତୁର ବାବା ନିତୁକୁ ନେବା ପାଇଁ ଆସନ୍ତି। ନିତୁ ତା ବାବାକୁ ସବୁ କଥା କୁହେ। ସବୁ କିଛି ଶୁଣିବା ପରେ ତା ବାବା କହିଲେ, ଏ ଛୋଟ କଥା ପାଇଁ ତୁ ଏତେ ମନ ଦୁଃଖ କରୁଛୁ? କିଛି କଥା ନାହିଁ, ମାଙ୍କୁ କହି ଆଉ ଗୋଟେ ନୂଆ କଲମଟେ ଆଣିଦେବି। କିନ୍ତୁ ନିତୁର ମନ ବୁଝେ ନା। ନିତୁକୁ ବିରକ୍ତ ହୋଇ କହେ, ନା ବାବା, ସେ ରାନୁ ବହୁତ କଷ୍ଟ ପାଇବ, ଦେଖିବ ତା ପାଠ ପୋଡ଼ିଯିବ। ମୁଁ ବିଦ୍ୟାରାଣ ପାଠରାଣ ତାକୁ ପକେଇଛି। ଏକଥା ଶୁଣିବା ମାତ୍ରେ ବାବା ତାକୁ ପାଟି କଲେ ଓ ବୁଝେଇ କହିଲେ, ବୁଦୁ, ଏମିତି କୁହନ୍ତିନି, ଏସବୁ ମିଛ ଅନ୍ଧବିଶ୍ୱାସ। ମାକୁ କହି ନୂଆ କଲମଟେ ତୋ ପାଇଁ ମୁଁ ଆଣିବି। ବାଟରେ ସେ ଯାଉଥାନ୍ତି। ଯାଉ ଯାଉ ଗୋଟିଏ ବିଲେଇଟେ ପାସ୍ କରିଦିଏ। ନିତୁର ବାବା ସଙ୍ଗେ ସଙ୍ଗେ ଗାଡ଼ି ରଖି କିଛି ସମୟ ପାଇଁ ଠିଆ ହୋଇ ପଡ଼ନ୍ତି। କିଛି ନ ଭାବି ତା ବାବାକୁ କୁହେ, ବାବା ବାବା, ଦେଖିଲ କଦଳୀ ଗଛ ନଡ଼ିଆ ଗଛ କେଉଁଠି ଅଛି? କେଉଁଠି ଅଛି? ଦେଖ ଦେଖ, ଜଲ୍ଦି ଦେଖ। ନିତୁ କହେ, ଶୁଣିଛି ବାବା, ପିଲା କୁହନ୍ତି ବିଲେଇ ଦେଖିଲେ ଅଶୁଭ, ଆଉ ସଙ୍ଗେ ସଙ୍ଗେ କଦଳୀ ଓ ନଡ଼ିଆ ଗଛ ଦେଖିଦେଲେ ତାହା ଶୁଭପ୍ରଦ ହୋଇଥାଏ, ସବୁ କିଛି ଭଲ ହିଁ ହୁଏ। ଏକଥା ନିତୁ ପାଟିରୁ ସରିଛି କି ନାହିଁ, ତା ବାବା ବିରକ୍ତ ହୋଇ ପାଟି କଲେ ବହୁତ ଏବଂ କହିଲେ, ଚୁପ୍ କରେ, ତୁ ଏକଥା କୋଉଠୁ ଶିଖୁଛୁ? ତୁ କୁଆଡୁ ତୋ ମନରୁ ଆସୁଛି? କାହା ପାଖରୁ ଶିଖୁଛୁ? ସତ କହିବାକୁ ଗଲେ ବିଲେଇ ହେଉଛି ଶୁଭଦାୟକ। ସେ ଆମକୁ ସତର୍କ କରିଦେଉଛି, କାଳେ ଆମେ ଅନ୍ୟମନସ୍କ ଥିବା, ଯାହାଦ୍ୱାରା ଆମର ଅନିଷ୍ଟ ଘଟିବ। ସେଥିପାଇଁ ବିରାଡ଼ି ଦେଖି ଆମେ ସତର୍କତା ସହିତ ଗାଡ଼ି ଚଳାଇବା। ଏଇଟା ହେଉଛି ନିତୁର ମୂଳ ବାର୍ତ୍ତା। ଏ ଅନ୍ଧବିଶ୍ୱାସ କଥାକୁ ଭୁଲି ତୁ ଟିକେ ପାଠ ପଢ଼ାରେ ମନ ଦବୁ ଟି, ବୁଝିଲୁ? ଆମେ ଏ ଦୁନିଆରେ ବହୁତ ଅନ୍ଧବିଶ୍ୱାସକୁ ଆମେ ଗ୍ରହଣ କରୁଛେ, ଯେମିତି ସାପ କାମୁଡ଼ିବା। ସାପ କାମୁଡ଼ିଲେ ଆମେ ଡାକ୍ତରଖାନାକୁ ନ ନେଇ ଗୁଣିଆ ପାଖକୁ ନେଉଛେ। ଗୁଣିଆ ପାଖରେ ଯେମିତି ଆମ ଭଲ ହେଇଯିବ ଦେହ ବୋଲି ଆମେ ଠାକୁରଙ୍କୁ ମନାସୁଛେ, କିନ୍ତୁ ତାହା ଫଳପ୍ରଦ ନୁହେଁ। ତାହା ବହୁତ ଖରାପ ଲୋକମାନଙ୍କ ପାଇଁ, ସେଇ ସାପ କାମୁଡ଼ିଥିବା ବ୍ୟକ୍ତି ପାଇଁ ବହୁତ ଯନ୍ତ୍ରଣାଦାୟକ। ବହୁତ ଅନ୍ଧବିଶ୍ୱାସ ଏ ଦୁନିଆରେ ଘଟୁଛି। ତେଣୁ ଏସବୁ ଛାଡ଼ିକି ଆମେ ଯଦି ଭଲସେ ଭଲ କର୍ମ କରିବା, ଠିକରେ ସତ୍ ବାଟରେ ଯିବା, ଅନ୍ଧବିଶ୍ୱାସକୁ ଦୂରେଇ ଦେବା, ତାହେଲେ ଆମେ କିଛି ସମାଜକୁ ବାର୍ତ୍ତା ଦେଇପାରିବା। ଯଦି ଆପଣମାନଙ୍କୁ ମୋ ଗପ ଭଲ ଲାଗିଥାଇପାରେ, ତାହେଲେ ସୂର୍ଯ୍ୟୋଦୟ ଲିଟେରାରୀ ଫାଉଣ୍ଡେସନକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ନମସ୍କାର।